ସମୀର ଭାଇଙ୍କ ସହ ଏହି ଘଟଣା 2 ଦିନ ତଳେ ଘଟିଛି। ସମୀର ଭାଇଙ୍କ ମତରେ ଏଇ ଅଳ୍ପ କିଛି ଦିନ ତଳେ ଏକ ମାନବ ରୂପୀ ବିଲୁଆର ଭିଡ଼ିଓ ଭାଇରାଲ ହୋଇଥିଲା, ଯିଏକି ଗୋଟିଏ ଛୋଟ ପିଲାର ଗୋଡ଼କୁ ଖାଇ ଦେଇଥିଲା। ତେଣୁ ଗାଁ ଲୋକମାନେ ରାଗରେ ସେଇ ଜୀବଟିକୁ ମାରିଦେଲେ। କିଛି ଲୋକଙ୍କ କହିବା କଥା ଅନୁସାରେ ତାହା ଏକ ବିଲୁଆ, କିନ୍ତୁ ପ୍ରକୃତରେ ତାହା ଏକ ଶୈତାନ ବୋଲି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଏବେ ସେ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ପାଇବେ ନାହିଁ, କାରଣ ସେ ଭିଡ଼ିଓକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। ଡିଲିଟ୍ କରିବାର କାରଣ ଏହା କି ସେଥିରେ ମୁଁ ସେ ପ୍ରାଣୀର ଭିଡ଼ିଓ ଓ ଗୋଡ଼ ନଥିବା ସେ ପିଲାର ଭିଡ଼ିଓକୁ ଦେଖାଇଥିବାରୁ ସେ ଭିଡ଼ିଓକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଲା। ଯେଉଁମାନେ ସେ ଭିଡ଼ିଓ ଦେଖିଛ, ତଳେ କମେଣ୍ଟ କର। ଏବେ ଚାଲନ୍ତୁ ଭିଡ଼ିଓ ବିଷୟରେ ଜାଣିବା। ସେଇ ମାନବ ରୂପୀ ଶୃଗାଳକୁ ଲୋକମାନେ ବାଡ଼ି ମାଧ୍ୟମରେ ପିଟି ପିଟି ମାରି ଦେଇଥିଲେ ଓ ଭାବିଥିଲେ ଏ ପ୍ରାଣୀ ଏବେ ମରିଗଲା। କିନ୍ତୁ ପ୍ରକୃତ କଥା ହେଉଛି ସେ ପ୍ରାଣୀ ମରିନି, ଏବେ ବି ସେ ପ୍ରାଣୀ ବଞ୍ଚିଛି ଓ ଗୋଟିଏ ଛୋଟ ପିଲାର ହାତକୁ ଖାଇ ଦେଇଛି। ହୁଏତ ଏକଥା ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, କାହିଁକି ନା ଯେଉଁ ପ୍ରାଣୀକୁ ନିଜ ଆଖିରେ ଆମେ ମରିବାର ଦେଖିଥିଲୁ, ସେ ଏବେ ବଞ୍ଚିଲା କେମିତି? ଏହାର କାରଣ ହେଉଛି ଶୈତାନ କେବେ ମରେନି, ବାସ୍ ଖାଲି ଶରୀର ପରିବର୍ତ୍ତନ କରେ। ସମୀର ଭାଇ କହିଥାନ୍ତି ଯେ ମୋ ଘର ଭଦ୍ରକ ଜିଲ୍ଲାର ନଦିଗାଁ ଗ୍ରାମରେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ହେଉଛି ଧାନ କଟା ସମୟ। ତେଣୁ ପ୍ରତ୍ୟେକ ଚାଷୀ ଧାନ କଟାରେ ବର୍ତ୍ତମାନ ବ୍ୟସ୍ତ ରହୁଥିବେ। କିନ୍ତୁ ମୁଁ ଧାନ ସହିତ ଆଖୁ ଚାଷ ମଧ୍ୟ କରିଥିଲି। ମୁଁ ଗୋଟିଏ ପାର୍ଶ୍ୱ କିଆରୀରେ ଧାନ ଚାଷ କରିଥିଲି ଓ ଅନ୍ୟ ପାର୍ଶ୍ୱ କିଆରୀରେ ଆଖୁ ଚାଷ କରିଥିଲି। ଧାନ ଚାଷରେ ଯେତେ କଷ୍ଟ ନୁହଁ, ତାଠାରୁ ଅଧିକ କଷ୍ଟ ହେଉଛି ଆଖୁ ଚାଷରେ, କାହିଁକି ନା ଆମ ଗାଁରେ ମୁଁ ଏକଲା ଆଖୁ ଚାଷ କରିଥିଲି। ତେଣୁ ଆଖୁ ଉପରେ ଯେତିକି ଜୀବଜନ୍ତୁଙ୍କର ଲୋଭ ନଥିଲା, ତାଠାରୁ ଅଧିକ ଲୋଭ ଥିଲା ମଣିଷଙ୍କର। ଏହି ଗୋଟିଏ କାରଣ ପାଇଁ ମୁଁ ସକାଳେ କିଛି ସମୟ ଓ ରାତିରେ କିଛି ସମୟ ସେଠାରେ ଜଗେ, ଯାହାଫଳରେ ମୋ ଆଖୁ ଚାଷ ସୁରକ୍ଷାରେ ରୁହେ। ହେଲେ ଏବେ ଶୀତ ପଡ଼ିଥିବାରୁ ମୁଁ ରାତିରେ ବିଶେଷ ଜଗାଜଗି କରେ ନା, ଖାଲି ଯାହା ମଝିରେ ମଝିରେ ରାତି ସମୟରେ କ୍ଷେତ ଆଡ଼େ ଟିକେ ବୁଲି ଆସେ। ଓ ଯେତେବେଳେ ରାତି ସମୟରେ କ୍ଷେତକୁ ଯାଏ, ମୋ ସାଥିରେ ନିଆଁ ଜଳା ବାଡ଼ି ଖଣ୍ଡେ ନିଏ। ତେଣୁ ମୋର ଦୁଇ ଆଡ଼ୁ ଉପକାର ହୁଏ। ଗୋଟିଏ ହେଲା ଶୀତରୁ ରକ୍ଷା ପାଏ, ଅନ୍ୟଟି ହେଲା ନିଆଁ ଦେଖି କ୍ଷେତରେ ଥିବା ଜୀବଜନ୍ତୁମାନେ ଦୌଡ଼ିକି ପଳାନ୍ତି। ଏହି ନିଆଁ ଦିନେ ମୋର ଜୀବନ ବଞ୍ଚେଇବ ବୋଲି ମୁଁ କେବେ ବି ଭାବିନଥିଲି। ସବୁଦିନ ପରି ସେଦିନ ମଧ୍ୟ ରାତି 2ଟାରେ ମୋର ନିଦ ଭାଙ୍ଗିଲା। ତେଣୁ ହାତରେ ଗୋଟିଏ ନିଆଁ ଜଳା ବାଡ଼ି ଖଣ୍ଡେ ନେଇ ଆଖୁ କ୍ଷେତ ପାଖକୁ ଗଲି। ଆଖୁ କ୍ଷେତ ପାଖରେ ପହଞ୍ଚିବା ପାଇଁ ଅଳ୍ପ କିଛି ଦୂରରେ ଥାଏ, ହଠାତ୍ ମୋତେ ଗୋଟିଏ ଅଜୀବ ଶବ୍ଦ ହେଲା, ଯେମିତି କିଏ ଗୋଟିଏ ଗାଈକୁ ମାରୁଛି। ଏପରି ଶବ୍ଦ ଶୁଣି ମୁଁ ଭାବିଲି ବୋଧେ ମୋ କ୍ଷେତରେ ଗାଈ ଗୋରୁ ପଶି ଯାଇଛନ୍ତି। ତେଣୁ ମୁଁ ସଙ୍ଗେ ସଙ୍ଗେ ଆଖୁ କ୍ଷେତ ଭିତରକୁ ପଳାଇଲି ଓ ଦେଖିବାକୁ ପାଇଲି ସେଇ ଭୟଙ୍କର ଜନ୍ତୁକୁ, ଯାହାକି ଏଇ ଅଳ୍ପ ଦିନ ହେବ ଭାଇରାଲ ହୋଇଥିଲା। ମୁଁ ଦେଖିଲି ସେଇ ମାନବ ରୂପୀ ଶୃଗାଳ ଗୋଟିଏ ଗାଈକୁ ଛିନବିନ କରି ଖାଉଥାଏ ଏବଂ ଯେତେବେଳେ ମୁଁ ଅଜଣାତରେ ତା ପାଖକୁ ପଳାଇଛି, ହଠାତ୍ ସେ ମାନବ ରୂପୀ ଶୃଗାଳ ଗାଈକୁ ଛାଡ଼ି ମୋ ଆଡ଼କୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ଆପଣମାନେ ଜାଣିଥିବେ ନିଆଁକୁ ସମସ୍ତଙ୍କର ଭୟ ଥାଏ ବୋଲି। ଠିକ୍ ସେପରି ମୁଁ ମଧ୍ୟ ନିଆଁକୁ ସେଇ ମାନବ ରୂପୀ ଶୃଗାଳ ଆଗରେ ଦେଖାଇଦେଲି, ଯାହାଫଳରେ ସେ ସେଠାରୁ ଦୌଡ଼ିକି ପଳାଇଲା। ଏପରି ଭୟଙ୍କର ଦୃଶ୍ୟ ଦେଖି ତା ପରଦିନ ସକାଳେ ମୁଁ ଆମ ଗାଁରେ କହିଲି। ହେଲେ ପୂର୍ବ ଭିଡ଼ିଓ ପରି ମୋ କଥାକୁ କେହି ବିଶ୍ୱାସ କଲେନି ଓ କହିଲେ କି ତୋ ଆଖୁ କିଆରୀକୁ କେହି ନଯିବା ପାଇଁ ତୁ ଏପରି କହୁଛୁ। ଏହା ଶୁଣି ମୁଁ ମଧ୍ୟ ଆଉ କିଛି କହିଲି ନାହିଁ ଏବଂ ତା ପରଦିନ ପାଖାପାଖି ସକାଳ 9:30ରେ ମୋ କ୍ଷେତ ପାଖରୁ ଗୋଟିଏ ଛୋଟ ଛୁଆର ଆବାଜ ଆସିଲା। ତେଣୁ ମୁଁ କିଛି ଲୋକଙ୍କୁ ଧରି ଆଖୁ କ୍ଷେତ ପାଖକୁ ଯାଇ ଦେଖିଲି ତ ସେ ମାନବ ରୂପୀ ଶୃଗାଳ ଗୋଟିଏ ଛୁଆର ହାତକୁ ଖାଇବାରେ ଲାଗିଛି। ହଠାତ୍ ବହୁତ ଲୋକଙ୍କୁ ଆଖୁ କିଆରିରେ ଦେଖି ସେ ମାନବ ରୂପୀ ଶୃଗାଳ ସେଠାରୁ ପଳାଇଲା। ଆଗକୁ କ'ଣ ହେଲା ଜାଣିବା ପାଇଁ ତଳେ ପାର୍ଟ 2 କମେଣ୍ଟ କରନ୍ତୁ।